जरासंधर चतुर्थ बार धाड़ी। एथु अनंतरे पुणी सुख तपोधन, बोइले कहिबा शुण परीक्ष राजन। अपमान पाई कोपे मगध नृपति, चारि दिगे डगरांकु पेशिला झटति। आज्ञा देई बोले सर्वे बेग होई जाओ, रामकृष्ण वार्ता आनी सतरे जणाओ। अनेक लज्जाम्भଙ୍କୁ से देले समरे, रथ गज मारी लुचिछन्ति दूरे। सकल देशरे कह ए बारता जाई, रामकृष्ण संभाळिले हेबे राजद्रोही। अष्टलोक पालंकु मु करुअछि साखी, रामकृष्ण संभाळिब जे मोर उपेक्षी। ए मोर आज्ञा लंघन जे करिब जाणी, ता वंश नाशिबि मुहि खड़गरे हाणी। जे बण देशकु जीवे नंदबेनी बची, अन्न पाणी आदि तांकु न देवटी किछि। शुणी चार गणे तहु अंतरिक्षे गले, सकल देशरे बुली आज्ञा पत्र देले। टमक बजाई पुणी ग्रामे ग्रामे पशी, बोलंती गौड़े जरासंध ठारे दोषी। रामकृष्ण बोली नाम बदंती से दुहे, तांकु अन्न पाणी केही न देव केवे। बासस्थान न देव के न कहिब कथा, आज्ञा लंघिले नृपति कटाइबे मथा। मनरे चेती समस्ते थिब आज्ञा मानी, बेनी भाई को छामुरे देव बांधी आनी। गौरव पाइण नेब साड़ी सुना बोला, नृपति आज्ञारे केही न करिब हेला। एमंते डगरा माने टमक बजाई, घोषणा दियंती देश देशांतरे कही। एथु अनंतरे बलराम चक्रधर, अवहेले मढ़ियारु होइले बाहार। अगम्य बनरे थोके दूर चली गले, भानुमती नदी कूले प्रवेश होइले। जरासंध थिबा ठारु 5 जुण छाड़ी, नित्य कर्म सारी दुहे रहिबेनी घड़ी। सेठारे देखिले शिव नामे पर्वत, जोजने उत्सर्ग 5 जोजन विस्तृत। नदीर उत्तर कूले अति रम्य स्थान, पूर्वे तहि थिले बाल्मीक तपोधन। सदा शिव नामे तहि छन्ति लिंग राजा, मांधाता नृपति पूर्वे करिथिले पूजा। सतेनल आयतन मंडप देउळ, अग्रभागे पुष्करिणी दिशे परिमळ। महारण्य भितरे से एक रम्य स्थान, जल जंतुरे अगम्य अत्यंत गोपन। दुई भाई नदी तीरे नित्य कर्म सारी, देउळे पशी दर्शन कले त्रिपुरारी। अरख दुदुरा फूल बिल्व पत्र देई, कर जोड़ी स्तुति पाठ कले बेनी भाई। कईथ कमला केन्दु गुआ बर कोली, नैवेद्य कले नाना वन्य फल तोड़ी। पंचाक्षर मंत्र जप करन्ते केशव, प्रसन्न होइण विजे कले सदाशिव। पंचमुख त्रिनयन शिरे गंगा जल, जटामूले खंड इंदु दिशे परिमल। श्रीभुजे पिनाक धनु कपाळे कुठार, विभूति भूषण जटा धारी दिगंबर। डिबि डिबि डंबरु जे बाजे नव कोटी,
ବାମ ଡାହାଣେ ଅଛନ୍ତି ନନ୍ଦୀ ଯେ ଭ୍ରୁକୁଟି, କୋଳେ ହିମବନ୍ତ ସୁତାରୋହି ବୃଷଭ। ରାମକୃଷ୍ଣ ଆଗେ ଉଭା ହେଲେ ମହାଦେବ, ଦେଖିବେନି ଭାଇ ଶିରେ କର ପତ୍ର ଯୋଡ଼ି। ରୁଦ୍ରଦେବତାଙ୍କୁ ସ୍ତୁତି କଲେ ପାଦେ ପଡ଼ି, ହସିଣ ବୋଲନ୍ତି ଶିବ ତୁମ୍ଭେ ଦେବ ରାଜା। ବ୍ରହ୍ମା ଇନ୍ଦ୍ର ଘେନି ଆମ୍ଭେ କରୁ ପାଦ ପୂଜା, ପୃଥିବୀର ନିବାରଣ କରିବାର ପାଇଁ। କୌତୁକେ ଜନ୍ମିଅଛ ନରତନୁ ବହି, ଦେବଙ୍କ ଉପରେ ତୁମ୍ଭେ ଦେବ ଶିରୋମଣି। ଶୁଭାଶୁଭ କର୍ମ ତୁମ୍ଭେ ଆନ କର ପୁଣି, ତୁମ୍ଭେ ପ୍ରଭୁ ମାୟା ଧର ଭକ୍ତ ଭାବଗ୍ରାହୀ। ଶରଣ ପଞ୍ଜର ବାନା ଆପେ ଅଛ ବହି, ନାମ ସୁମରନ୍ତେ ସବୁ ଦୁଃଖ ହୁଏ ପାର। ଅତ୍ରାହିର ତ୍ରାହି ତୁମ୍ଭେ ଶରଣ ସୋଦର, ଅଜ୍ଞାନ ସେ ଜରାସନ୍ଧ ନ ଜାଣଇ କିଛି। ଧର୍ମ ଅର୍ଥ ନାଶ କରି ଗୋଡ଼ାଇଣ ଅଛି, କାହାର ବଳ ତୁମ୍ଭର ହୋଇପାରେ କିସ। ତୁମ୍ଭେ ଆଜ୍ଞା ଦେଲେ ହେବେ ସମୂଳରେ ନାଶ, କ୍ଷମାଶୀଳ ହେତୁ ତୁମ୍ଭ ହୃଦେ କୋପ ନାହିଁ। ଦେବ କାର୍ଯ୍ୟ ଜନ୍ମି ଅଛ ନରତନୁ ବହି, ଜଗତ କରତା ତୁମ୍ଭେ ପ୍ରଭୁ ଆଦି କନ୍ଦ। ମନ କଲେ ଜିଣି ପାର ଲକ୍ଷେ ଜରାସନ୍ଧ, ଏତେ କହି ପାଶୁପତ ବାଣ କରେ ଧରି। କୃଷ୍ଣ ହସ୍ତେ ସମର୍ପଣ କଲେ ତ୍ରିପୁରାରୀ, ବୋଇଲେ ସମ୍ଭାଳି ଯତ୍ନେ ରଖ ଚକ୍ର ପାଣି। ଏ ବାଣରେ ତ୍ରିଭୁବନ ପାର ତୁମ୍ଭେ ଜିଣି, ଆବର କଥାଏ ଶୁଣ ଲକ୍ଷ୍ମୀ ଦେବୀ ସାଇଁ। ଏହି ଠାକୁ ଜରାସନ୍ଧ ଆସିବ ଯେ ବାହି, ପୂର୍ବରୁ ଏ କଥା ଅଛି ତୁମ୍ଭଙ୍କୁ ଗୋଚର। ଅବଶ୍ୟ ସେ ଧାଡ଼ି ଦେବ ଅଷ୍ଟାଦଶ ବାର, ଏତେ କହି ବ୍ୟୋମକେଶ ହେଲେ ଅନ୍ତର୍ଧ୍ୟାନ। ମଣ୍ଡପରେ ବସିଛନ୍ତି ରାମ ଭଗବାନ, ସେଠାରୁ ସନ୍ଦେଶ ପାଇ ଦେଶାଉର ବେଗେ। ବାହୁଡ଼ିଣ ଜଣାଇଲା ଜରାସନ୍ଧ ଆଗେ, ଭୋମଣି ମା ସାବଧାନେ ଶୁଣ ନୃପମଣି। ରାମକୃଷ୍ଣ ଦେଖି ଆମ୍ଭେ ଅଇଲ ଏ କ୍ଷଣି, ଭାନୁମତୀ ନଦୀ ତୀରେ ଶିବ ପର୍ବତ। ସଦାଶିବ ନାମେ ଶମ୍ଭୁ ତହିଁ ପ୍ରତିଷ୍ଠିତ, ସେ ବାଡ଼ ପ୍ରତ୍ୟକ୍ଷ ଶମ୍ଭୁ ଜ୍ୟୋତିର୍ମୟ ଲିଙ୍ଗ। ଦର୍ଶନେ ମହାପାପ ନର ହୋଇ ଅଙ୍ଗ, ସେ ଶିବଙ୍କୁ ଦର୍ଶନ କରିବେନି ଭାଇ। ମଣ୍ଡପରେ ବସିଛନ୍ତି ସଙ୍ଗେ କେହି ନାହିଁ, ଏହି ଅନୁକୂଳେ ଚାଲ ଥାଟ ଘେନି ଯିବା। କିଛି ହିଁ ସନ୍ଦେହ ନାହିଁ ଏକ୍ଷଣି ଭେଟିବା, ଶତ୍ରୁକୁ ମାରିବ ତୁମ୍ଭେ ତୁଟିବ ଅରିଷ୍ଟି। ବାଟ ନିକଟତା 5 ଯୋଜନ ସେହିଟି, ଶୁଣି ଜରାସନ୍ଧ ରାଜା ହେଲେ ହସ ହସ। ପରିଘାଇ ଆଗେ ରଥ ବାହେ ଦମ ଘୋଷ, ଶାଳ ଶିଶୁପାଳ ଦନ୍ତ ବକ୍ର ଯେ ରୁକ୍ମଣ। ପ୍ରତିଜ୍ଞା କରନ୍ତି କୋପେ ଉଠି ପୁଣ ପୁଣ, ଦମ ଘୋଷ ବୋଲେ ବାବୁ ଲାଗିଲା ଏ ମତେ। କହରେ ଡଗରା କାହିଁଛନ୍ତି ନନ୍ଦ ସୁତେ, ଡଗରା ବୋଇଲା ଏହି ପର୍ବତ ତଳେ। ଦୁହେଁ ବସିଛନ୍ତି ଭାନୁମତୀ ନଦୀ କୂଳେ, ମହାଘୋର ଅରଣ୍ୟ ଜନଜନ୍ତୁ ନାହିଁ। ଧାତିକାରେ ଚାଲ ଯିବା ନିଶବଦ ହୋଇ, ଏହା ଶୁଣି ବୋଲେ ଜରାସନ୍ଧ ନୃପବର।
ହସ୍ତି କନ୍ଧମାନଙ୍କରୁ ଘଣ୍ଟା ତୋଳି ଧର, ଢୋଲ ଟମକ ନିଶାଣ ଆଦି ବାଦ୍ୟ ଯେତେ, ନ ବଜାଇ ଯତନରେ ଧରି ଯେଝା ହସ୍ତେ, ନିଶବଦେ ଚାଲ କେହି ନ କହିଣ କଥା, କିଛି ହିଁ ଶବଦ ଜାତ ନହିବ ସର୍ବଥା, ପାଇଲେ ଅଣ୍ଟାରୁ ଥୋଇ ଦିଅନ୍ତୁ ଘାଗୁଡ଼ି, ଘୋଡ଼ାଙ୍କ ବେକରୁ ଘଣ୍ଟି ଯତ୍ନେ ରଖ କାଢ଼ି, ଚାରି ଭାଗ କରି ସୈନ୍ୟ ରଖ ପରିମାଣି, ଏସନକ ଧାଡ଼ି ଦେଲେ ଭେଟିବା ଏ କ୍ଷଣି, ଏମନ୍ତ ଆଜ୍ଞା ଦିଅନ୍ତେ ମଗଧ ନୃପତି, ଦମ ଘୋଷ ବୋଲେ ମୋର ସେନା ପୂର୍ବକତି, ଶିଶୁପାଳ ବୋଲେ ଥିବି ମୁଁ ତର ଦିଗେ, ପଶ୍ଚିମେ ହୋଇଲା ସାଲ ଦନ୍ତ ବକ୍ର ଭାଗେ, ଏହା ଶୁଣି ବୋଲେ ଜରାସନ୍ଧ ନରପତି, ସମଦଣ୍ଡ ଘେନିଥିବ ମୁଁ ଦକ୍ଷିଣ କତି, ଏମନ୍ତ ପ୍ରକାରେ ସାଜି ଚତୁରଙ୍ଗ ସୈନ୍ୟ, ହସ୍ତିଙ୍କ ବେକରୁ କାଢ଼ି ନେଲେ ଘଣ୍ଟି ମାନ, ଅଶଙ୍କ ବେକରୁ ଘଣ୍ଟି ଘାଗୁଡ଼ି ଫେଡ଼ିଲେ, ପଦାତି ମାନେ ଅଣ୍ଟାରୁ ଘଣ୍ଟି ଫିଟାଇଲେ, ଢୋଲ ଦମାଲୁ ଟମକ ନିଶାଣରୁ ହାଇ, ଧୀରେ ଧୀରେ ଚଳିଗଲେ ସର୍ବେ ମୌନ ହୋଇ, କହୁଁ କହୁଁ ମିଳିଲେ ଶିବଗିରି ଲାଗେ, ଡଗର ବାଟ କଢ଼ାଇ ଯାଏ ଆଗେ ଆଗେ, ପଛରେ ଗୋଡ଼ାଇଛନ୍ତି ଅସଂଖ୍ୟ ସୈନି, ସ୍ୱର ଶବ୍ଦ ନାହିଁ ସର୍ବେ ହୋଇଛନ୍ତି ତୁନି, ଯେ ବଣ ମଣ୍ଡପେ ରାମ କୃଷ୍ଣ ଥିଲେ ବସି, ଲକ୍ଷେ ପୁର କରି ତାକୁ ବେଢ଼ି ଗଲେ ଆସି, ଜରାସନ୍ଧ ଆଜ୍ଞା ଦେଲା ସୈନ୍ୟକୁ ଚାହିଁ, ଯେ ଯାହାରେ ଜଗି ଥାଅ ନ ଯାନ୍ତୁ ପଳାଇ, ଦନ୍ତବକ୍ର ବୋଲେ ଆଜ ପଡ଼ିଛି ଅଖଡ଼େ, ଏଠାରୁ ବାହାରି ଆଉ ଯିବ କେଉଁ ଆଡ଼େ, ଜାଲର ଭିତରୁ କାହିଁ ଉବରିବୁ ସସା, ଜନ୍ତାରେ ପଡ଼ିଲେ ଯାଇ ପାରଇ କି ମୂଷା, ଧାଉଡ଼ିରେ ପଶି କାହିଁ ବର୍ତ୍ତି ଅଛି ମୀନ, ବ୍ୟାଘ୍ରର ଛାମୁରୁ ଛେଳି ନ ପାଏ ଜୀବନ, ଇନ୍ଦୁର ପଡ଼ିଛି କାଳ ଭୁଜଙ୍ଗର ଆଗେ, ଶାର୍ଦୁଳ ମୁଖରୁ ମୃଗ ଯିବ କେଉଁ ବାଗେ, କୃତାନ୍ତ ପୋଛିଲା ଆଜି ଏ ଦୁହିଁଙ୍କ ପାଞ୍ଜି, ଶପତାଙ୍ଗେ ନାଶ ଯିବେ ହୋଇଣ ଏ ଗଞ୍ଜି, ଏତେ ବୋଲି ଆପଣାର ଶସ୍ତ୍ର ଧରି କରେ, ଗରଜି ପ୍ରହାର କଲା ଶ୍ରୀକୃଷ୍ଣ ଉପରେ, ଛେଲ ଚକ୍ର ଲୋହ ଯଷ୍ଟି କୁନ୍ତ କାଣ୍ଡ ଖଣ୍ଡା, ପରିଘାଇ ନାନା ଶସ୍ତ୍ର ମାରନ୍ତି ପ୍ରଚଣ୍ଡା, ଆଦାନ ସନ୍ଧାନ ଗୁଣ ନାଦ ମୁଖ ଧ୍ୱନି, ଦଲ ଦଲ ହୋଇ କମ୍ପି ଉଠେ ପୁରତିନି, ଶ୍ରାବଣ ବରଷା ପ୍ରାୟ କଲେ ବାଣ ବୃଷ୍ଟି, ଦିବସେ ଅନ୍ଧାର ହୋଇ ନ ଦିଶିଲା ସୃଷ୍ଟି, ଦୁଃସହ କଟାଳ ଯହୁଁ କଲା ଜରାସନ୍ଧ, ଉଠିଲେ ଆସନ ଛାଡ଼ି ରାମ ଆଦି କନ୍ଦ, ଦୁର୍ବାସାଙ୍କ ପାଦ ତକ ଲେପିଛନ୍ତି ଦେହେ, ଶ୍ରୀଅଙ୍ଗରେ ଶସ୍ତ୍ରଘାତ ନୁହଁ କେବେ, ଦୁହିଁଙ୍କ ଅଙ୍ଗରେ ସବୁ ଅସ୍ତ୍ର ଶସ୍ତ୍ର ବାଜି, ତିଳେ ନ ଭେଦିଣ ତଳେ ପଡ଼ିଥାନ୍ତି ଭାଜି, ଅକ୍ଷୟ ଅଜରା ମୋର ପ୍ରଭୁ ଜଗଦୀଶ, ମାନବ ମାତ୍ରକେ ତାଙ୍କୁ କରିବ ଟିକିସ, ଅଭୟ କବଚ ଯାର ନାମ ବଜ୍ରସେନା, ଯା ଅଙ୍ଗରେ ବାଜି ମେରୁ
गिरी हे बचुना चारि उणा लक्षे राजा केते कसईनी अनुक्षणे प्रहारिले नाना शस्त्र घेनी एसन कटाळ जहु देखिले श्रीहरि रामंकु बोइले चाल जिबा अपसरी शुणी बलराम खेपी गले शून्य मार्गे त्रिदश देवता देखुछन्ति थाई स्वर्गे आगे बलराम पछे जगतर साई असंख्य सैन्य भितरु गले पिठी देई मत मातंग जुथरे जेसने केसरी तेसने गमंती तहि राम चक्रधारी क्षणके दिशन्ति क्षणे अदृश्य हुअन्ति खंडे दूर जाई पुणी लेउटी रहन्ति दक्षिण मगधेश्वर कोप भर होई सैनंकु आज्ञा देला मार बेगे धाई हाथी रथी महारथी सर्वछ मिली दुई जण पळाइले समस्तंकु बळी धनुर्धर चूड़ामणि सर्वे अग्रलेखा त्रिभुवन जय करी पार एका एका गौड़ मात्र के होई देला एड़े लाज तुम्भ बळे हेब आउ कह केउ कार्य धिक तुम क्षत्रिपण धिक तुम बळ अकारणे ते जत्न होइला निष्फल गौड़ जोड़ाकू आमे न पारिलु जिणी कि बोलिबे जगतरे कथा को शुणी शुणी मने लज्जा पाई सबु नृपवर पवन बेगे धुआं इले रहुबर राउत माहुंते असगज पृष्ठे बसी सतरे धाइले ढाल खंडा करे कसी कोटि कोटि पदातिक प्रमित बल करे नाना शस्त्र धरी धामंती सकल मार मार हाण हाण धर धर डाक भयंकर नादे कंपे तिनि पुर जाक एक कुपछ करिण आरेक धामंती पथुकी देखिले बाटे बारता पुछंती आपे जरासंध राजा आगुआणी थाटे कटाळ करुछि राम कृष्णंक निकटे पादघाते शाळशीळ वृक्ष कळना अरण्य पर्वत भांगी हेउछंती चूना आगे आगे राम कृष्ण जानती पिठी देई पछे चतुरंग सेना अछंती गोड़ाई एमंते अनेक दूर जहु गोड़ाइले समस्तंकु मायाधर स्वामी भुलाइले क्षणके दिशन्ति क्षणे अंतर्ध्यान होई क्रंच पर्वतर शिरे उठिले से जाई 32 योजन आयतन गिरिवर 3 योजन उत्सर्ग योजने विस्तार आन पर्वत तहिकी पटांतर नाही अंगिरा नामरे ऋषि पूर्वे थिले जही कार्तिकेय पद अछि से पर्वत तले कार्तिकेय जन्मी थिले तही पूर्व काले 18 जून विस्तृत से पदावटई अति जत्ने संचि थिले अंगिरा गोसाई से पदा मध्य मानस नामे अछि कुंड
ଅଙ୍ଗିରା ମହର୍ଷି ତହିଁ ପୋତି ଥିଲେ ଦଣ୍ଡ। ସତେ ନଳ ଆୟତନ କୁଣ୍ଡ ଦୀର୍ଘ ପ୍ରତି ତହିଁରେ ମଜିଲେ ପ୍ରାଣୀ ଲଭେ ମୋକ୍ଷ ଗତି। ସେ ଗିରି ଶିଖାରେ ଯାନ୍ତେ କୃଷ୍ଣ କାମ ପାଳ ତଳରେ ମିଳିଲେ ଯାଇ ନୃପତି ସକଳ। ସମସ୍ତଙ୍କୁ ବଣା କରାଇଲେ ଦେବହରି କେଉଁ ବାଟେ ଗଲେ କେହି ନ ପାରନ୍ତି ବାରି। ପଥ ଅନୁସରି ଲୋକେ ଦୂର ଯାଏ ଗଲେ ସଠା ଶବଦ ସେ ଖୋଜି ଖୋଜି ନ ପାଇଲେ। ଜରାସନ୍ଧ ବୋଲେ ଦମ ଘୋଷକୁ ଅନାଇ ସୈନ୍ୟ ଫୁଟିଲେଣି ଏଥେ ରହିବା ନ ଯାଇ। ଆଜକ ବିଶ୍ରାମ କରି ଏଠାରେ ରହିବା କାଲି ପ୍ରଭାତରୁ ଉଠି ଦଣ୍ଡ ଚଳାଇବା। ଏମନ୍ତ ବିଚାର କରି ସେ ପର୍ବତ ତଳେ ଜରାସନ୍ଧ ଆଦି କରି ରହିଲେ ସକଳେ। ଲୁଗା ଟାଣି କଲେ ବସା ମଣ୍ଡପ ନିର୍ମାଣ ନଗର ବାହାରେ ଆବୋରିଲେ ନୃପଗଣ। ହାଟୁଆ ବାଟୁଆ ତେଲି ତତି ବଣିଜାର ପସରାନ୍ତ ବାଢ଼ି କଲେ ଯେ ଯାହା ବେପାର। ନିତ୍ୟ କର୍ମ ବଢ଼ାଇଣ ସକଳ ସଇନି ରନ୍ଧନ ଭୋଜନ କରି ବଞ୍ଚିଲେ ରଜନୀ। ଶୁଣ ହେ ପରୀକ୍ଷ ରାଜା ଶୁକ ଯେ ବଦନ୍ତି ଇତି ଶ୍ରୀ ଭାଗବତ ପୁଣ୍ୟମୟ କୀର୍ତ୍ତି। ପବିତ୍ର ଗଙ୍ଗା ଜଳ ଏ ଗ୍ରନ୍ଥ ପୁଣ୍ୟମୟ ଶ୍ରବଣେ ଶୁଣିଲେ ମହା ପାପ ହୁଏ କ୍ଷୟ। ଗ୍ରହ ପୀଡ଼ା ରାଜ ପୀଡ଼ା ତ୍ରିବିଧ ଉତ୍ପାତ ଆଧି ବ୍ୟାଧି ଅପମୃତ୍ୟୁ ନ ରହେ କିଞ୍ଚିତ। ଅପୁତ୍ରିକ ପୁତ୍ର ପୁଣି ପାଏ ବରଷକେ ଅନ୍ତକାଳେ ବାସ ମିଳେ ବୈକୁଣ୍ଠ ଲୋକେ। ହରି ନାମ ଉଚ୍ଚାରି ଯେ ପଢ଼େ ହରିବଂଶ ମୁକତ ହୁଅନ୍ତି ତାର 14 ପୁରୁଷ। ରାମକୃଷ୍ଣ ପାଦେ ମୋର ସଦା ରହୁ ସେବା ଅଚ୍ୟୁତ ଦାସ କବି କି ଗତି ମୁକ୍ତି ଦେବା। ଜରାସନ୍ଧର ପଞ୍ଚମ ବାର ଧାଡ଼ି। ଏଥୁ ଅନନ୍ତରେ ପୁଣି ଶୁକ ମହାଜତି ବୋଇଲେ କହିବା ଶୁଣ ପରୀକ୍ଷ ନୃପତି। ପର୍ବତ ଉପରେ ଛନ୍ତି ରାମକୃଷ୍ଣ ବେନି ତଳରେ ରହିଲେ ସବୁ ନୃପେ ସୈନ୍ୟ ଘେନି। ଏସନ ବାରତା କେହି ନ ଜାଣନ୍ତି ଆନ କନ୍ଦମୂଳ ଫଳ ଭକ୍ଷୀ ରାମ ଭଗବାନ। ଲବଙ୍ଗ ଲତାର ତଳେ କୋମଳ ପତ୍ରରେ ସୁଖେ ନିଦ୍ରା ଗଲେ ଶ୍ରମ ପାଇ ସେ ନିଶିରେ। ଏଥୁ ଅନନ୍ତରେ ପୁଣି ପାହିଲା ରଜନୀ ପୂର୍ବ ଅଞ୍ଚଳରେ ଉଦେ ହେଲେ ଦିନମଣି। ପର୍ବତ ଉପରୁ ରାମ କୃଷ୍ଣ ଦୁହେଁ ଆସି ସ୍ନାନ କଲେ ସେ ମାନସ କୁଣ୍ଡ ଜଳେ ପଶି। ଜରାସନ୍ଧ ଚାରେ ତହିଁ ଗୁପତରେ ଥିଲେ ସ୍ନାନ କଲା କାଳେ ରାମ କୃଷ୍ଣଙ୍କୁ ଦେଖିଲେ। ସନ୍ଦେଶ ବାରତା ଘେନି ବାହୁଡ଼ିଣ ବେଗେ ତକ୍ଷଣେ କହିଲେ ଯାଇ ଜରାସନ୍ଧ ଆଗେ। ଭୋ ଦେବ ତୁ ସାବଧାନେ ଶୁଣ ନୃପ ସାଇ ବାରତା ଘେନିଣ ଆମ୍ଭେ ଆସିଅଛୁ ଧାଇ। କାର୍ତ୍ତିକେୟ ନାମେ ପଦା ଏ ଘରି ଉତ୍ତରେ ମାନସ ବୋଲିଣ କୁଣ୍ଡ ଅଛଇ ସେଠାରେ। ସେ କୁଣ୍ଡ ଭିତରେ ପଶି
कृष्ण काम पाळ नित्य कर्म करुछंती से दुई गोपाळ। सेठारे भेटिबा आम्भे एही क्षणी गले कार्य हानि हेब निश्चय विलंब होइले। एहा शुणी महाराजा संतोष होइला समदंड साज बोली उठी आज्ञा देला। आज्ञा पर माणे सबु नृपे हेले सज रथी महारथी पदातिक सगज। धामंत्री आयुध घेनी छाड़ी सिंहरड़ी जुआर टेकिले जेन्हे सिंधु आसे माड़ी। तर्जंती गर्जंती बीरे करंती पहीज केवले करिबा चाल आजि राज्य कार्य। रामकृष्ण बांधी आनी शिक्षा मोरे देबा नहिले जीवने मारी श्रम पासोरीबा। केहू जे बोलंती तुम्भे न कर बड़ीम सामान्य नुहंती सेही हरि बलराम। देखिल तो जाहा कले से प्रथम रणे लक्षे राजा दर्प गंजी गले तिनि जणे। आउ जेते थर बेढ़ मध्यरे पड़ती देखु थाई हाते हाते फेड़ाई जानती। अष्टमल्ल सहित रे कंस कले नाश तांक संगे युद्ध कले न पाइबा जस। जाणु जाणु मूर्खपण कले हे बलाज कथा ही रहिब शेषे न पाइबा कार्य। थकाए वीर प्रतिज्ञा कले हाशुणी रामकृष्णंकर बल जानिबा क्षणी। सम्मुखरे थाई जेबे करिबे से रण तेबे जना जीव तांक वीर सुरपण। प्रतिथर एही रूपे बड़पण कही समय पड़िले भये जानती पिठी देई। वीर विमर्दन बाना जरासंधराए तागे रही जुझतु बड़ थिले काए। दुरु दुष्ट राजा माने एमंत विचारी आग भर हेले करे नाना शस्त्र धरी। जरासंध आदि करी सकल नृपति जे जहा बड़ी माँ कही गले शीघ्र गति। के रथे बसिले केही आरोहिले गज राउते अशो पिठीरे बसी हेले सज। जे जाहार शस्त्र मान करे छंती धरी आगरे धामंती थोके गरजन करी। एमंत प्रकारे केते दूर चली गले कार्तिक पदारे जाई प्रवेश होइले। अत्यंत निर्मल भूमि होइछि से स्थान देखिण आनंद हेले सकल सैन। मध्यरे मानस कुंड दिशे अति शोभा नित्य कर्म सारी राम कृष्ण तहि उभा। जरासंध आसुअछि सैन चलाई श्रीकृष्ण देखिले ताहा खंडे दूरे थाई। ढोल दमालुट मक वीरतुर ध्वनि शबदरे कंपुअछि समग्र मेदिनी। रथ ध्वज मानंकरे विचित्र चिराळ समुद्र लहरी प्राय दिशई उल्लोळ। परिघाई जरासंध देई अछि धाड़ी
ଚାହୁଁ ଚାହୁଁ ସୈନ୍ୟ ଆସି ପଡ଼ୁଛନ୍ତି ମାଡ଼ି, ବଳରାମଙ୍କୁ ଚାହିଁଣ ବୋଲନ୍ତି ଶ୍ରୀହରି, ଯୁଝିବା କି ପଳାଇବା ଏଥୁ ଅପସରି। ଶ୍ରୀକୃଷ୍ଣ ବଚନ ଶୁଣି ପ୍ରଭୁ କାମ ପାଳ, ବୋଲନ୍ତି ଏ ପଦ ଗୋଟି ଅତି ପରିମଳ। ପାଷାଣ କଣ୍ଟକ ବୃକ୍ଷ ଖୁଣ୍ଟା ଲତା ନାହିଁ, ୟାସମାନେ ଭୂମି ଆଉ ନ ପାଇବା କାହିଁ। ଏହିଠାରେ ଥାଇ ଆମ୍ଭେ ସମର କରିବା, ଦୁଷ୍ଟ ରାଜା ମାନଙ୍କର ଗରବ ଗଞ୍ଜିବା। ଏସନ କହିଲେ ଯହୁଁ ଦେବ ହଳ ପାଣି, ଶ୍ରୀ ଜଗନ୍ନାଥ ସନ୍ତୋଷ ହେଲେ ତାହା ଶୁଣି। ଶଙ୍ଖ ଚକ୍ର ଆୟୁଧ ଯେ ନନ୍ଦୀ ଘୋଷ ରଥ, ତତକ୍ଷଣେ ସୁମରଣା କଲେ ଲକ୍ଷ୍ମୀକାନ୍ତ। ତାଳଧ୍ୱଜ ସୁମରିଲେ ପ୍ରଭୁ କାମ ପାଳ, ଆପଣା ଆୟୁଧ ବଜ୍ର ଲଙ୍ଗଳ ମୂଷଳ। ଗନ୍ଧମାର୍ଦ୍ଦନ ପର୍ବତେ ଥିଲେ ରଥ ବେନି, ଦେବଦୂତ ରାଇ ଆଜ୍ଞା ଦେଲେ ସହସ୍ର ଯୋନି। ଇନ୍ଦ୍ର ବୋଇଲେ ମାତଳି ଶୁଣ ମୋର ବାଣୀ, ରାମକୃଷ୍ଣଙ୍କ ଛାମକୁ ଯିବ ଏହି କ୍ଷଣି। ଗନ୍ଧମାର୍ଦ୍ଦନ ପର୍ବତେ ଅଛି ଦୁଇ ରଥ, କାର୍ତ୍ତିକ ପଦାରେ ଛନ୍ତି ରାମ ଗୋପୀନାଥ। ଲଙ୍ଗଳ ମୂଷଳ ଚକ୍ର ସାରଙ୍ଗ ସହିତେ, ସମର୍ପଣ କର ନେଇ ତାହାଙ୍କ ଅଗ୍ରତେ। ଜରାସନ୍ଧ ଧାଡ଼ି ଦେଇ କରୁଛି କଟାଳ, ନିରାୟୁଧ ହୋଇଛନ୍ତି କୃଷ୍ଣ କାମ ପାଳ। ବିଳମ୍ବ ନ କରି ତୁମ୍ଭେ ଏହି କ୍ଷଣି ଯାଅ, ବେନି ରଥ ନେଇ ରାମ କୃଷ୍ଣ ପାଶେ ଦିଅ। ଇନ୍ଦ୍ର ଆଜ୍ଞା ପରିମାଣେ ଚଳିଲେ ମାତଳି, ଗନ୍ଧମାର୍ଦ୍ଦନ ପର୍ବତେ ତତକ୍ଷଣେ ମିଳି। ସକଳ ଆୟୁଧ ଦୁଇ ରଥରେ ମଜାଇ, ଗଗନ ମାର୍ଗରେ ଗଲେ ଅତି ବେଗେ ବାହି। କାର୍ତ୍ତିକ ପଦାରେ ଥିଲେ ରାମ ଜଗନ୍ନାଥ, ଦୁହିଁଙ୍କ ଗୋଚର ନେଇ ଦେଲେ ଦୁଇ ରଥ। ଦେଖିଣ ଆନନ୍ଦ ମନେ ଲକ୍ଷ୍ମୀ ଦେବୀ ସାଇ, ପ୍ରଦକ୍ଷିଣ କରି ରଥ ଆରୋହିଲେ ଯାଇ। ସିଂହାସନ ମାଡ଼ି ସ୍ୱାମୀ ବସିଲେ ନିର୍ଭରେ, ଲଙ୍ଗଳ ମୂଷଳ ଚକ୍ର ଗଦା ଧରି କରେ। ନନ୍ଦୀ ଘୋଷରେ ସାରଥି ହୋଇଲେ ମାତଳି, ତାଳଧ୍ୱଜରେ ଦାରୁକ ନାମେ ମହାବଳୀ। ଏକ ଯୋଗ ବେନି ରଥ ହୋଇଅଛି ଉଭା, ନିଦାଘ କାଳରେ ଯେହ୍ନେ ଦିନ କର ପ୍ରଭା। ଉପରେ କପିକେ ତନ ଉଡ଼େ ଫର ଫର, ଯାହାକୁ ଦେଖିଲେ ଶତ୍ରୁ ହୁଅନ୍ତି କାତର। ତାଳଧ୍ୱଜେ ଅଛି ଶ୍ଵେତ ନାଗ ଯେ ଚିରାଳ, ଅସୁର ଧ୍ୱଂସନ ବାନା ଅତି ବିକରାଳ। ମାଣିକ୍ୟ ପ୍ରବାଳ ହୀରା ନୀଳାମଣି ଜ୍ୟୋତି, ମାରାଗ ବୈଡୂର୍ଯ୍ୟ ମର କତ ଗଜମତି। ରସାଣିଲା ପାନ ପତ୍ର ଷାଠ ବାନି ସୁନା, ଯାଇ ଜୁଇ ପାରିଜାତ ପୁଷ୍ପ କଳନା। ନେତ ପତନି ସିନ୍ଧୁଆ ଧବଳ ମାଞ୍ଜୁଷ୍ଣ, ବସନ୍ତ ସୁପିତ ନୀଳ ନାନା ବନେ ପାଟ। ଆପେ ବିଶ୍ୱକର୍ମା ମଣ୍ଡି ଅଛି ବେନି ରଥ, ଆନନ୍ଦରେ ବିଜେ କଲେ ରାମ ଜଗନ୍ନାଥ। ଜରାସନ୍ଧ ସହିତରେ ସର୍ବନୃପବର,
ସେବେନି ରଥକୁ ଦେଖି ହୋଇଲେ କାତର। ଏକ କୁଆରକେ ଚାହିଁ ପୁଛନ୍ତି ବାରତା, କେଉଁମାନେ ବୋଲନ୍ତି ଏ ଅସମ୍ଭବ କଥା। ଏଥିର ତଦନ୍ତ ଆମ୍ଭେ ଜାଣିବା କେମନ୍ତେ, କେବଳ ଦେବତା ଅବା ଆସିଛି ଗୁପତେ। ମାନବର ଥନୁ ହୋଇ ଏତ ଦେବ ଜାନ, ଆଦିତ୍ୟ ମଣ୍ଡଳ ପ୍ରାୟ ଦିଶେ ତେଜିଆନ। ବାସବ ବରୁଣ ଯମ କିବା ନୈରୋତ, କୁବେର ବିମାନ କିବା ସୂର୍ଯ୍ୟ ଦେବରଥ। କିୟବା ଗନ୍ଧର୍ବ ଯକ୍ଷ ବାୟୁ ବୈଶ୍ୱାନର, ନୋହିଲେ ବା ବ୍ରହ୍ମା ଏହି ଅନାଦି ଈଶ୍ୱର। କେବଳ ଦେବତା ଏହା ଜାଣିବା କେମନ୍ତେ, କାହିଁ ପାଇଁ ଏ ସ୍ଥାନକୁ ଅଇଲେ ଅଦ୍ଭୁତେ। ଏ ବଚନ ଶୁଣି ବୋଲେ ଦନ୍ତ ବକ୍ର ରାଏ, ଏ ଦୁହେଁ ଦିଶନ୍ତି ମୋତେ ଯୁଦ୍ଧ କଲା ପ୍ରାଏ। करे शस्त्र धरी पुणी वीर बेश होई, निर्भୟରେ ରହିଛନ୍ତି ମନେ ଶଙ୍କା ନାହିଁ। ମୋ ବିଚାରେ ଜାଣୁଅଛି ମୁଁ ହିଁ ତଥ୍ୟ କରି, ନିଶ୍ଚୟ ଅଟନ୍ତି ଦୁହେଁ ରାମ ଚକ୍ରଧାରୀ। ଜରାସନ୍ଧ ବୋଲେ ମୋର ଏଡ଼େ ଭାଗ୍ୟ କାହିଁ, ସମର କରିବେ ରାମ କୃଷ୍ଣ ଆଗେ ରହି। ଜୁଆଇଁ ମରଣ ଶୋକ ଝିଅଙ୍କ ବିକଳ, ନାତିର ମରଣ ପାଶୋରିବି ମୁଁ ସକଳ। ଚାରିବେଳ ମୋ ଆଗରୁ ପଳାଇଲେ ଡରେ, ସେ ଏବେ ଯୁଝିବେ ରହି କେଉଁ ଭରସାରେ। ଏମନ୍ତ ସମୟେ ଆସି କହିଲା ଡଗର, ସାବଧାନ ହୋଇ ଶୁଣ ମଗଧ ଈଶ୍ୱର। ରାମକୃଷ୍ଣ ଦୁଇ ଭାଇ ରଥେ ରଥ ଚଢ଼ି, ସଂଗ୍ରାମ କରିବେ ବୋଲି ଆସୁଛନ୍ତି ବଢ଼ି। ଏହା ଶୁଣି ଜରାସନ୍ଧ ନିଶେ ହାତ ଦେଲା, ଯାହା ଲୋଡ଼ୁଥିଲି ତାହା ପାଇଲି ବୋଇଲା। ଦଣ୍ଡୁ ଆସି ଅଗ୍ରତରେ ପଡ଼ିଅଛି ଚୋର, ଛାଗଳ ମିଳିଲା ଆସି ଶାର୍ଦୁଳ ଛାମୁର। ମାର୍ଜାର ଦାଢ଼ରେ ଆସି ପଡ଼ିଅଛି ମୂଷା, ଲୁବ୍ଧକ ଜାଲରେ ଆପେ ପଶିଲା କସସା। କୈବର୍ତ୍ତ ଆଗରେ ଆସି ପଡ଼ିଅଛି ମୀନ, ଏତେ କାଳେ ଦେଖାଗଲା ମୋର ପୂର୍ବ ପୁଣ୍ୟ। ଏତେ ବୋଲି ଆପଣାର ରଥକୁ ଧୁଆଇ, ସୈନକୁ ଆଜ୍ଞା ଦେଲା ବେଢ଼ ବେଗେ ଯାଇ। ଜାଣିଥାଅ ରାମକୃଷ୍ଣ ଦେବ ଯେହୁ ଜିଣି, ଆଜିଠାରୁ ମୋ ରାଜ୍ୟରେ ସେ ହେବ ତରଣୀ। ଦିନ ରତ୍ନ ଦେଇ ଆପେ ହେବି ତାର କୃତ୍ୟ, ମାନ ଉଦ୍ଧାରିବି ନିଶ୍ଚେ କରି ଏହି ସତ୍ୟ। ଜରାସନ୍ଧ ମୁଖୁ ଏହା ଶୁଣି ନୃପଗଣ, ରେ ରେ କାର କରି ସର୍ବେ ଧାଇଁଲେ ତକ୍ଷଣ। ଯେ ବଣର ଥରେ ଥିଲେ ରାମ ଯଦୁନାଥ, ଲକ୍ଷେ ପୁର କରି ତହିଁ ବେଢ଼ିଲେ ସେ ରଥ। ଧାମନ୍ତି ସକଳ ଦିଗେ ଘୋଟିଣ ସଇନି, ସମୁଦ୍ର ଗର୍ଜନ ପ୍ରାୟ ଶୁଭେ ମୁଖ ଧ୍ୱନି। करे शस्त्र धरी वीरे करती पहीज, बोलती गौड़ आरे कहीं जीवु आज। भंडी जाऊथिलु आजी पड़िअछु भेट, ए घांती जानिबा तोर देह केड़े आंट। कृतांत देवता आजी पोछिला तो पांजी, एही क्षणी तुला प्राए देबु तोते पिंजी।
एते बोली जरासंध धाई अति बेगे रथ टेकाइला नेई बलराम आगे बाम करे धनु करी नाराच संधीण कर्ण जाए झिंकी आणी बिंधे पुण पुण बाबल नाराच गुणे संधि से भूपति बलराम उपरकू मारे शीघ्र गति कंक पक्ष तीक्ष्ण मुना सहस्रे कबाण हस्त व्यग्रे बिंधिला से जंत्र सुमरीण नाराच आसन्ते दूरु देखि नीलांबर मुसळ थोइण धनु धइले सतर कतुरी नाराच सते धनुरे पुराई रे रे कार करी कोपे बिंधिले निठाई से नाराच मान युद्ध प्रांगण रे घोटी जरासंध बाण मान पकाइले काटी देखिण मगधेश्वर कोपे कोपानल काल सर्प प्राय गर जई अंतराल अधा चंद्र बाण सते भारती रुआणी आक्रोशी बिंधिला कन जाए गुण टाणी बाबल बाणे को धरी राम देले छाड़ी जरासंध बाण गला अंतरिक्षे उड़ी देखी मने खेद पाई संकोचन बत्सी साण दिया सते बाण पुराइला बाची धनुर्वेद सुमरीण पेशी देला बेगे गर्जिण धाइले बाण अंतरिक्ष मार्गे पुणी ही सहस्रे बाण तुणीर काढ़ी संभाळ गौड़े बोली कोपे देला छाड़ी धनुर्गुण शबदरे कंपई ब्रह्मांड निमिषके बरसिला लखे लखे कांड 15,000 बाण पुराइण गुणे बलदेव उपरकू बिंधिला तक्षणे चलिले से बाण मान 10 दिग घोटी दिवस अंधार होई न दिशिला सृष्टि नाराच आसन्ते देखी बलराम स्वामी चक्रमुन 500 पेशी अंतर्जामी जरासंध बाण मान आसुथिले उड़ी 5 खंड होई मध्यु गले छिड़ी बाण हत देखी जरा कोपे पर जड़ी गुणे बसाइलाणी सरआर्द्रावली वेद मंत्र मंत्री ताहा बिंधिला सतोर से अमोघ बाण गुरु देखी हलधर कालांतक नामे एक महाबाण काढ़ी मंत्रपूत करी ताकू बेगे देले छाड़ी 2 बाण गगन रे बाजी समताल उठिला बहनी शिखा ज्योति अंतराल देखी महाकोप बही मगध नृपति कुहुक बाणकू करे घेनिण झटती महामंत्री मंत्री ताकू पेशी देला राये दिशिला सकल सृष्टि अंधकारमये घड़ घड़ होई शब्द शुभे भयंकर घोटिला काल नेशा निबिड़ अंधार एक कुआर एक बणा नदी सई बाट जे जाहार स्तंभीभूत हेले सर्वथाट तत्क्षणे सूर्यास्त्र कले हलधर आदित्य तेजरे लीन
ହୋଇଲା ଅନ୍ଧାର। ପନ୍ନଗାସ୍ତ୍ର କଲା ପୁଣି ଜରାସନ୍ଧ କୋପେ, ଗରୁଡ଼ାସ୍ତ୍ରେ ସଂହାରିଲେ ବଳରାମ ଆପେ। କୋପେ କୋପାନଳ ତାହା ଦେଖି ଦୈତ୍ୟମଣି, 10 ସହସ୍ର ପର୍ବତାସ୍ତ୍ର ବିନ୍ଧେ ଗୁଣ ଟାଣି। ସେ ପର୍ବତେ ପକ୍ଷବନ୍ତ ପକ୍ଷୀ ପ୍ରାୟ ଉଡ଼ି, ମନ୍ତ୍ର ବଳେ ଆସୁଥିଲେ ଶୂନ୍ୟ ପଥ ମାଡ଼ି। ବଳବନ୍ତା ସ୍ୱାମୀ ଦେଖି ନ କରି ଶୋଚନା, ବଜ୍ରାସ୍ତ୍ର ବିନ୍ଧିଣ ସବୁ ଗିରି କଲେ ଚୁନା। ବେଳୁ ବେଳ ବଢ଼ିଲା ଯେ ରଣ ମହାଗୋଳ, ଅନ୍ୟାନ୍ୟରେ ଦୁହେଁ ମହାକ୍ଷତ୍ରିୟ ନର୍ଗଳ। ଧାତିକାରେ ଜରାସନ୍ଧ ମେଘାସ୍ତ୍ର କାଟିଲା, ବଳରାମ ଉପରକୁ ମନ୍ତ୍ରୀ ଛାଡ଼ିଦେଲା। ମହାଭୟଙ୍କର ରୂପେ ମେଘମାଳ ଘୋଟି, ଉଲ୍କାପାତ ହେଲା ପ୍ରାୟ ଦିଶେ ନବ ସୃଷ୍ଟି। ଘଡ଼ ଘଡ଼ ଗରଜନ ବଜ୍ର ସମଧ୍ୱନି, ନିର୍ଘାତ ଶବଦେ କମ୍ପି ଗଲା ପୁର ତିନି। ମାରଇ ବିଜୁଳି ଅନ୍ତରିକ୍ଷେ ଘନ ଘନ, ଘୋର ବରଷାରେ ଦିଗ ହୋଇଲା ଆଚ୍ଛନ୍ନ। ପବନାସ୍ତ୍ର ପେଖିଲେ ତା ଦେଖି କାମ ପାଳ, ଛିନ୍ନ ଛିନ୍ନ ହୋଇ ଉଡ଼ି ଗଲେ ମେଘମାଳ। ଦେଖି ମନେ ଲଜ୍ଜା ପାଇ ଜରାସନ୍ଧ ରାଣ, ଗରଜି ଧଇଲା ବୀର କରେ ଅଗ୍ନିବାଣ। ମନ୍ତ୍ର ପଢ଼ି କର୍ଣ୍ଣ ଯାଏ ଓଟାରିଣ ରାଗେ, ବଳରାମ ଉପରକୁ ବିନ୍ଧିଲା ତା ବେଗେ। ପ୍ରଚଣ୍ଡ ନଳ ଶିଖା ଅନ୍ତରିକ୍ଷେ ଉଠି, ଚାହୁଁ ଚାହୁଁ ମାଡ଼ି ଆସେ 10 ଦିଗ ଘୋଟି। ଗୋପନ ଦୋହରା ଅଗ୍ନି ଜଳେ ଅନ୍ତରାଳ, ଚରାଚର ପ୍ରାଣୀ ଦେଖି ହୋଇଲେ ଆକୁଳ। ପୃଥ୍ୱୀଠାରୁ ଘୋଟି ଅଛି ଧ୍ରୁବ ଲୋକ ଯାଏ, ଦେଖି ଭୟ କମ୍ପମାନ ହେଲେ ଦେବତାଏ। ବଳରାମ ଜଳଧାରା ବାଣ କରେ ଘେନି, ମାରନ୍ତେ ଘୋଟିଲା ବାଣ ଆକାଶ ମେଦିନୀ। ମୂଷଳ ଧାରା ପ୍ରମାଣେ ବୃଷ୍ଟି ହୋଇ ଜଳ, ତତକ୍ଷଣେ ଲିଭିଗଲା ପ୍ରଚଣ୍ଡ ନଳ। ଦେଖି ଜରାସନ୍ଧ ଯେନ ସ୍ଫୁରଇନ କିଛି, ଅନେକ ଲଜ୍ଜା ପାଇଲା ସଂକୋଚନ ବଚି। 96 ସହସ୍ର ରାଜା ଦେଖୁଛନ୍ତି ରହି, ରାମ ସଙ୍ଗେ ଜରାସନ୍ଧ ସମର କରଇ। ସହସ୍ର ଲକ୍ଷ ଯେ କୋଟି ଅର୍ବୁଦ ନିଖର୍ବ, ଦେବ ଶସ୍ତ୍ର ଆଦି କରି ପ୍ରହାରିଲେ ସର୍ବ। ବିନ୍ଧି ବିନ୍ଧି ବଳ ହାନି ହେଲା ନୃପରାଣ, ରାମ ଅଙ୍ଗେ ନ ଭେଦିଲା ତୁଚ୍ଛା ହେଲା ତୁଣ। ମନେ ମନେ ବିଚାରଇ ଜରାସନ୍ଧ ରାଏ, ଏହାକୁ ଜିଣିବି ଆଉ କେବଳ ପରାଏ। ଧନୁସର ଧରି ଯହୁଁ ନ ପାରିଲି ଜିଣି, ମନେ ମନେ ମହାଲଜ୍ଜା ପାଇ ନୃପମଣି। ଅମୋଘ ବାସ୍ତରୀ ଭାର ଗଦା ଘେନି କରେ, ରଥୁ ଡେଇଁ ତଳେ ଉଭା ହେଲା କୋପ ଭରେ। ଧାମଇ ବିକ୍ରମ ସିଂହ ପ୍ରାୟ ଦେଇ ରଡ଼ି, ସତେ କିବା ମେରୁ ଗିରି ପଡ଼ୁଅଛି ଝଡ଼ି। ଗଦା ବୁଲାଇଣ ବୀର କରନ୍ତେ ପହିଜ, ପ୍ରଚଣ୍ଡ ପବନେ ଉଡ଼ି ଗଲେ ରଥ ଗଜ। ପଦାଘାତେ ଦଲ ଦଲ କମ୍ପଇ ଧରଣୀ,
ଟଳମଳ ହୋଇଲା ବାସୁକୀର ଯେ ଫଣି। ବୀର ଦର୍ପ ଗଞ୍ଜନ ସେ ସଂଗ୍ରାମେ ଅଜୟ, ସୁରାସୁର ମାନବକୁ ନାହିଁ ତାର ଭୟ। ମର୍ତ୍ତ୍ୟମଣ୍ଡଳରେ ସେହି ବୀର ଶିରୋମଣି, ଯତନେ ସନ୍ଧିଛି ତାକୁ ଜରା ରାକ୍ଷାସୁଣୀ। ଛାୟାଣଇ ଶସ୍ତ୍ର ରାଜା ଜିଣିଲା ସେ ବଳେ, ତା ସମାନେ ବଳବନ୍ତ ନାହିଁର ବିତଳେ। ନବଦ୍ୱୀପ ସାତ ସିନ୍ଧୁ ହେଳେ କଲା ସାଧ୍ୟ, ବସୁଦେବ ସୁତ ହସ୍ତେ ନୁହଁଇ ସେ ବଦ୍ଧ। ପବନ ହୁଖରେ ବୀର ଧାଇଁ ଅତି ବେଗେ, ପ୍ରବେଶ ହୋଇଲା ଯାଇ ବଳରାମ ଆଗେ। ବାହାନାଦ କରି ଗଦା ଊର୍ଦ୍ଧ୍ୱରେ ବୁଲାଇ, ତାଳ ଧ୍ୱଜ ରଥ ପରେ ପିଟିଲା କନେଇ। ତା ଦେଖି ସାରଥି ରଥ ଘୁଞ୍ଚାଇଲା କାଢ଼ି, ଅସମ୍ଭାଳ ହୋଇ ରାଜା ପଡ଼େ ମୁହଁ ମାଡ଼ି। ଦେଖି ଅଟ୍ଟହାସ କଲେ ସୈନ୍ୟ ସକଳ, ଦମଘୋଷ ଦନ୍ତ ବକ୍ର ସାଲ ଶିଶୁପାଳ। ରୁକ୍ମଣକୁ ଆଦି କରିଥିଲେ ଯେତେ ରାଜା, ହସନ୍ତେ ତା ଦେଖି ଜରାସନ୍ଧ ପାଇ ଲଜ୍ଜା। ସତରେ ଧାଇଁଲା ପୁଣି ଗଦାବର ତଳି, କାଳ ସର୍ପ ପ୍ରାୟ ଗରଜଇ ମହାବଳୀ। ରେ ରେ କାର କରି ଗଦା ବୁଲାଇ ପ୍ରଖରେ, ଉଞ୍ଚାଇ ପିଟିଲା ବଳଦେବଙ୍କର ଥରେ। ଗଦା ଦେଖି ବଳରାମ କୋପ ମୁଖ ହୋଇ, ବିନ୍ଧିଲେ କତୁରୀ ବାଣ ଧନୁରେ ପୁରାଇ। ସେ ବାଣ ଗଗନ ମାର୍ଗେ ଚଳି ଅତି ଚାଣ୍ଡେ, ଗଦା କାଟିବେନି ଖଣ୍ଡ କଲା ରଣ ଦାଣ୍ଡେ। ଗଦା ଭଗ୍ନ ହେବା ଦେଖି ମଗଧ ଈଶ୍ୱର, ପୁଣି ଆନ ଗଦା କରେ ଧଇଲା ସତର। ଊର୍ଦ୍ଧ୍ୱକୁ ବୁଲାଇ ତାହା ପିଟନ୍ତେଣ ତୋଳି, 5 କୋଟି ଅଧା ଚନ୍ଦ୍ର ବିନ୍ଧିଲେ ମୁଷଳି। 5 ଖଣ୍ଡ ହୋଇ ଗଦା ପଡ଼ିଲା ଭୂତଳେ, ଦକ୍ଷିଣ ମଗଧେଶ୍ୱର କ୍ରୋଧାଗ୍ନିରେ ଜଳେ। ମାନଭଙ୍ଗ ହୋଇଣ ସେ କ୍ଷତ୍ରିୟ ପ୍ରଚଣ୍ଡା, ଆକ୍ରୋଶୀ ଧଇଲା କରେ ଟେକି ଫରି ଖଣ୍ଡା। କୃପାଣ ବୁଲାଇ ରାଜା ଧାମେ ଅନ୍ତରାଳ, ବାବଲ ସର ପେଶିଲେ ଦେଖି କାମ ପାଳ। ସେ ବାଣରେ ବେନି ଖଣ୍ଡ ହୋଇ ଅଶିବର, ଖଣ୍ଡେ ହସ୍ତେ ରହି ଖଣ୍ଡେ ପଡ଼ିଲା ଭୂମିର। ସମରେ ନିଶସ୍ତ୍ର ହୋଇ ନ ଦେଇ ସେ ପିଠି, ମାଲ ବିନ୍ଧାଣ ଗତିରେ ଧାଇଁଲା ପାଲଟି। ଠାଣି ମାଣି କରି ବୀର ବାହାସ୍ଫୋଟ ମାରେ, ହାବୁଡ଼ା ବାଣେ କରାମ ପେଶିଲେ ସତରେ। ବକ୍ଷରେ ବାଜିଲା ବାଣ ବଜ୍ର ପ୍ରାୟ ଘୋଟି, ମୂର୍ଚ୍ଛାଗତ ହୋଇ ଜାଣ ପଡ଼େ ମହିଲୋଟି। ଦମଘୋଷ ଆଦି ଯେତେ ନରପତି ଥିଲେ, ପ୍ରାଣପଣ କରି ତାକୁ ଆବରି ରହିଲେ। ଚନ୍ଦନ କର୍ପୂର ଗୋଳ ପାଣି ମୁଖେ ସିଞ୍ଚି, କୋଳ କରି ବସାଇଲେ ଆଲଟରେ ବିଞ୍ଚି। କିଛି କ୍ଷଣେ ଜରାସନ୍ଧ ଅଙ୍ଗେ ଚେତା ପାଇ, ସୈନ୍ୟ ଭିତରେ ରହିଲା ରଥେ ଆରୋହୀ। ସାଲ ଶିଶୁପାଳ ଦନ୍ତ ବକ୍ର ଯେ ରୁକ୍ମଣ, ଜଗନ୍ନାଥଙ୍କର ତୁଳେ ଆରମ୍ଭିଲେ ରଣ। ହାତୀରଥି ମହାରଥୀ ସୈନ୍ୟ ପ୍ରମିତ,
ଏକ କୁଆରେ ଏକ ଯୋଦ୍ଧା ହେଲେ ସୁସଜ୍ଜିତ, କରେ ନାନା ଶସ୍ତ୍ର ଧରି ଏକମୁଖ ହୋଇ, ଗୋବିନ୍ଦ ଉପରେ ମାଡ଼ି ପଡ଼ିଲେ କଜାଇ। ରେ ରେ କାର କରି ସର୍ବେ ଧରିଣ ଆୟୁଧ, ଏକାବେଳେ ପ୍ରହାରନ୍ତି ନ ରଖି ଉପ୍ରୋଧ। ଛେଲ ଛତ୍ର କୁନ୍ତସି ନାରାଚ ମୁଦ୍ଗର, ପରିଘୋଷା ବେଳି ଗଦା ଗୁରୁଜ ତୋମର। କତୁରୀ ନାରାଚ ଯମ ଦାଢ଼ ତୀକ୍ଷ୍ଣ ମୁନା, ପରଶୁ କୃପାଣ ଭାଲ କାଣ୍ଡ କଳନା। ଅକଳିତ ଶସ୍ତ୍ର ଘେନି କରନ୍ତି ପ୍ରହାର, ଦଶ ଦିଗ ପରି ହେଲା ଦିବସ ଅନ୍ଧାର। ଅବିଚ୍ଛିନ୍ନେ ଶୂନ୍ୟେ ଘୋଟି ପଡ଼ୁଅଛି ବାଣ, ଶ୍ରାବଣ ମାସରେ ଯେହ୍ନେ ବରଷଇ ଘନ। ସମୁଦ୍ର ଗର୍ଜନ ପ୍ରାୟେ ଶୁଭେ ଶଙ୍ଖ ଧ୍ୱନି, ଏକା ରଥକୁ ବେଢ଼ିଲେ ସକଳ ସଇନି। ନନ୍ଦୀ ଘୋଷ ସ୍ୟନ୍ଧନରେ ବିଜେ ଚକ୍ରଧର, ସାରଙ୍ଗ ଧନୁକୁ ଧରିଛନ୍ତି ବାମକର। କୋଟି କୋଟି ଅସ୍ତ୍ର ଶସ୍ତ୍ର ଦେଖି ଚକ୍ରପାଣି, ମନ ଭେଦି ବାଣ ଗୁଣେ ବସାଇଲେ ଆଣି। ଯେ ବଣ ଯୋଦ୍ଧାଏ ଯେତେ ଶସ୍ତ୍ର ପେଶିଥିଲେ, ଏକା ପ୍ରହାରକେ ତାହା ସବୁ ଛେଦି ଦେଲେ। ପୁରୀ 500 ତୀକ୍ଷ୍ଣ ମୁନାକାଣ୍ଡ ସନ୍ଧି, ସୈନ୍ୟ ଉପରକୁ ଲକ୍ଷ୍ୟ କରିଦେଲେ ବିନ୍ଧି। ଚାହୁଁ ଚାହୁଁ ସହସ୍ରେକ ଅଧା ଚନ୍ଦ୍ର ବାଣ, ମନ୍ତ୍ର ପଢ଼ି ନିମିଷକେ ବରସିଲେ ପୁଣ। ପୁନରପି ନିଜ ହସ୍ତ ଲାଘବ ଦେଖାଇ, ଶତ ଶତ କ୍ଷୁର କାଣ୍ଡ ବିନ୍ଧିଲେ ତୁହାଇ। ସେ କାଳେ ମଣ୍ଡଳାକାର ହେଲା ସରାସନ, କେହି ଦେଖି ନ ପାରିଲେ ଆଦାନ ସନ୍ଧାନ। ସେ ନାରାଚେ ପକ୍ଷୀ ପ୍ରାୟେ ଶୂନ୍ୟ ପଥ ଭେଦି, ଚଉଦିଗେ ଛାଡ଼ି ଶତ୍ରୁ ସୈନ୍ୟ ଦେଲେ ଛେଦି। ଯହିଁକି ଚାହିଁଲେ ତହିଁ କୁଢ଼ କୁଢ଼ ମଡ଼ା, ତେଡ଼େ ବଡ଼ ପଦା ଗୋଟେ ତିଳେ ନାହିଁ ଛଡ଼ା। ନାରାଚ ବାଜନ୍ତେ ହାତୀ ଘୋଡ଼ା ମୁଣ୍ଡ ଛିଡ଼ି, ବୃକ୍ଷୁ ତାର ଫଳ ପ୍ରାୟ ତଳେ ପଡ଼େ ଝଡ଼ି। ସାରଥି ଅସହିତେ ରଥ ହେଲା ଚୂନା, କେତେ ମହାରଥୀ ମଲେ ନଗଲା କଳନା। ବହିଲା ରକତ ନଦୀ ଖଲ ଖଲ ହୋଇ, ଶୁଷ୍କ କାଠ ଭେଳା ପ୍ରାୟେ ମଡ଼ାକୁ ଭସାଇ। ମଗର କଚ୍ଛପ ହେଲେ ତହିଁ ମୁଣ୍ଡମାଳ, ଧଣ୍ଡ ସାପ ପ୍ରାୟେ ତହିଁ ଭାସେ କର ବାଳ। ନାଚନ୍ତି କବନ୍ଧେ ଉଠି ଯୁଦ୍ଧେ ଲୟ ଦେଇ, ଭୟାଳୁ ଶସ୍ତ୍ର ଧରିନ ପାରିଲେ ତ ରହି। ଜମ୍ବୁକ ବାୟସ ବୃକ ଶ୍ୱାନ ଗୃଧ୍ର ପକ୍ଷୀ, ଆନନ୍ଦରେ ନୃତ୍ୟ କଲେ ରକ୍ତ ମାଂସ ଭକ୍ଷୀ। କଙ୍କାଳି ବେତାଳି ଚଣ୍ଡୀ ଚାମଣ୍ଡା ଡାକିନି, ମେଦ ମେଦା ଖାଇ କଲେ କିଳି କିଳା ଧ୍ୱନି। ଅବିଚ୍ଛିନ୍ନେ ବିନ୍ଧୁଛନ୍ତି ପ୍ରଭୁ ନାରାୟଣ, ଯହିଁକି ଚାହିଁଲେ ତହିଁ ପଡ଼ିଅଛି ବାଣ। 18 ଯୋଜନ ଦୀର୍ଘ ପ୍ରତିରେ ସେ ପଦା, ତାଳେ କଉଚରେ ମଡ଼ା ପଡ଼ି ହେଲେ ଗଦା। ଶୁକ ବୋଲନ୍ତି ଯେ ଶୁଣ ପରୀକ୍ଷ ନୃମଣି, ଅନେକ ସୈନ୍ୟ ମାଇଲେ କୋପେ ଚକ୍ର ପାଣି।
ଜରାସନ୍ଧ ଆଦି କରି ସକଳ ନୃପତି ଘୋର ଯୁଦ୍ଧ ଦେଖି ମନେ କଲେ ମହାଭୀତି। ଦମ ଘୋଷ ବୋଲେ ଶୁଣ ମଗଧ ଈଶ୍ୱର ଆଜିର ସଂଗ୍ରାମ ହେଲା ଅତି ଗୁରୁତର। ପଡ଼ିଲେ ଅସଂଖ୍ୟ ହାତୀ ରଥି ସୈନ୍ୟ ବଳ ଲକ୍ଷେ ରାଜାଙ୍କର ସୈନ୍ୟ ମଲେଣି ସକଳ। ଏକାକେ ସେ ଦୁଇ ଭାଇ ଏଡ଼େ କୃତ୍ୟ କଲେ ଇଷ୍ଟ ବନ୍ଧୁ ସହୋଦର ସର୍ବେ ନାଶ ଗଲେ। ଏତେ ବୋଲି ସୈନ୍ୟକୁ ଦୁହେଁ ଦେଲେ ଚାହିଁ ଅକ୍ଷତ ହୋଇଣ ଯୋଦ୍ଧା ଜଣେ କେହି ନାହିଁ। ଚାରିଆଡ଼େ କୁଢ଼ କୁଢ଼ ଦିଶୁଛନ୍ତି ମଡ଼ା ପ୍ରାଣ ଥିବା ଲୋକେ ହୋଇ ନ ପାରନ୍ତି ଛିଡ଼ା। କରଚରଣ କାହାର ଯାଇଅଛି ଛିଡ଼ି ଜାନୁ ଭଗ୍ନ ହୋଇ ଥୋକେ ରହିଛନ୍ତି ପଡ଼ି। ସବୁରି ଶରୀରେ କ୍ଷତ ଶସ୍ତ୍ର ଆଘାତରୁ ମନ୍ଦାର କୁସୁମ ପ୍ରାୟ ଦିଶୁଅଛି ଦୂରୁ। ଜରାସନ୍ଧ ବୋଲେ କେହି ନକର ଶୋଚନା ହାରିବା ଜିଣିବା ବୃତ୍ତି କ୍ଷତ୍ରିୟର ସିନା। ଯେ ବଣ କାଳକୁ ଯୋଗ ଥାଏ ଯେଉଁ କଥା ଅବଶ୍ୟ ଘଟଇ କେଭେ ନୁହଁ ଅନ୍ୟଥା। ଏଥକୁ ଶୋଚନା କଲେ ହେବ ଆଉ କିସ କ୍ଷତ୍ରିୟ ବିଦ୍ୟାରେ ମୁଖ୍ୟ ଅଟଇ ସାହସ। ଏକଥାକୁ ଡରି ଆମ୍ଭେ ଯୁଦ୍ଧ କଲେ ତେଜା ଲୋକେ ଅପଖ୍ୟାତି ହେବ ଉପୁଜିବ ଲଜ୍ଜା। ଦୁଇ ଜଣ ଯୁଦ୍ଧ କଲେ ଜଣେ ନିଶ୍ଚୟ ହାରେ ଛିଦ୍ର ଜଗିଥିଲେ ଶତ୍ରୁ ପଡ଼େ ଆୟତରେ। ସବୁ କାଳରେ ପ୍ରାଣୀର ନଥାଇଟି ଦୁଃଖ ସମୟକ ଦୁଃଖ ପାଇ ଭୋଗ କରେ ସୁଖ। ଲାଭ ହାନି ଶୁଭାଶୁଭ ଜନ୍ମ ମୃତ୍ୟୁ ଭୟ ସଙ୍ଗେ ଘେନି ପ୍ରାଣୀ ମାନେ ହୁଅନ୍ତି ଉଦୟ। ଯେ ବଣ କାଳକୁ ଯେଉଁ କଥା ଥାଏ ଯୋଗ ମେଣ୍ଟିଣ ନ ଯାଇ ନିଶ୍ଚେ ହୁଅଇ ତା ଭୋଗ। ଏକଥା ବିଚାରି କେହି କିଛି ନ ଡର ଏକମୁଖ ହୋଇ ଚାଲ କରିବା ସମର। ସଂସାରରେ ଅଜରାମର ନୁହେଁ କାହା ଦେହି ସାହସକୁ ଲକ୍ଷ୍ମୀ ବୋଲି ଶାସ୍ତ୍ରେ ଅଛି କହି। ନନ୍ଦଗୌଡ଼ର ପୋଏ ଆମ୍ଭ ସଙ୍ଗେ ସରି ହେଲେ କିମ୍ପା ଚାରି ବେଳ ଯାଇଥାନ୍ତେ ହାରି। ଆଜ ସଂଗ୍ରାମରେ ତାଙ୍କୁ ଥିଲା ଏତେ ଯଶ ଆମ୍ଭଙ୍କୁ ନ ପାରି ଆମ୍ଭ ସୈନ୍ୟ କଲେ ନାଶ। ଏହି ଥର ଜଣାଯିବ ଥିଲେ ବୀରପଣ ସମସ୍ତେ ବେଢ଼ି ଘେନିବା ଚାଲ ତାଙ୍କ ପ୍ରାଣ। ଏମନ୍ତ ବିଚାରି ସର୍ବେ ବାହାରିଲେ ବେଗେ ରଥ ଚଢ଼ି ଜରାସନ୍ଧ ଧାଏଁ ଆଗେ ଆଗେ। ତା ପଛରେ ଗୋଡ଼ାଇଲେ ସକଳ ନୃପତି ଯେ ଯାହାର ଦଣ୍ଡ ସାଜି ସତରେ ଚଳନ୍ତି। ଢୋଲ ଦମାଲୁଟ ମକ ବୀରତୁର ଧ୍ୱନି ପାଦଘାତେ କମ୍ପମାନ ହୋଇଲା ମେଦିନୀ। ସମସ୍ତେ ଧନୁରେ ସନ୍ଧି ଧରିଛନ୍ତି ବାଣ ତର୍ଜନ୍ତି ଗର୍ଜନ୍ତି ବୀରେ କହି ଯେ ଝାଟାଣ। ସିଂହନାଦ କରି ବାହା ସ୍ଫୋଟକେ ମାରଇ କେ କାହାକୁ ପଛ କରି ଆଗକୁ ଟଳଇ। ଉର୍ଦ୍ଧ୍ୱବାହୁ ହୋଇ କେହି ଶସ୍ତ୍ର ଫୋପାଡ଼ନ୍ତି
विचित्र गतिरे थोके डेण धरती, थोके आड़ चिरा मारी करती पहीज, माल बिंधाण रे थोके जोधा हंती सज, किली किला राब देई धामंती सकले, भयंकर शबदरे कुरुमौछुळे, मार मार हाण हाण धर धर ध्वनि, पाद भरे थर थर कंपई मेदिनी, सुकमुनि कहउछंती परीक्षित आगे, एमंते असंख्य सैन्य माड़ी जाते रागे, श्रीकृष्ण कहिले बल रामंकु देखाई, जरासंध आसुअछि देख आहे भाई, प्रतिज्ञा करिअछई सैन्यर विकले, अनेक युद्ध करिब आजि अंग छळे, बलराम कहिले मु तोते करे भय, मारिबु कि न मारिबु कहता निश्चय, चारि उणा लक्षे राजा होइछन्ति मेली, मो आगरु जणे केही न जिबे उबुरी, समस्तंकु संहारिबि मुसଳରେ आज, पृथ्वीभार नाश जाई हेब देव कार्य, रामंक मुखरु एहा शुणी चक्रपाणी, विनୟରେ जणाइले जोड़िबेनि पाणी, मो वचन घेनि स्वामी कोप न करिबा, देव कार्य पाई एथु अपसरी जीवा, पंडु राजा होइछन्ति जमपुर कष्टी, तांको पाई राजसूय करिबे युधिष्ठि, अति बलियार जरासंध दंडधारी, 96 सहस्र राजा अछि बंदी करी, समय रे जरासंध करिण मारण, एका बेले नेब सबु राजांकर प्राण, थकाए दुष्टंक प्राण करिब ए नाश, महाभारत युद्ध को होइब उश्वास, सबु राजा रुंड करिथिब एहि जरा, असुरंकु नासी आम्भे खंडिबा बुभारा, एबे तो अनेक सैन्य होइलेଣି नाश, पिठी देई गले आम्भे नाही अपजस।